ପୋଷ୍ଟମର୍ଟମ ଅଛି, ତତେ ସେମିତି କରିବି, କାରଣ ପୋଷ୍ଟମର୍ଟମରେ କିଛି କାଟିବନି। ଯଦି କାଟୁଥାନ୍ତା, ମୁଁ ଯୋଉ ବାପା ଯୋଉ ଲୋକଟିକୁ ସେମିତି କାଟୁଥିଲେ, ସେ ତ ଚିଲେଇଥାନ୍ତା, ସିଏ ତ ସେମିତି ଚୁପଚାପ ଶୋଇଥିଲା। ତେଣୁ ମୁଁ ତତେ ମଧ୍ୟ ଆଜି ପୋଷ୍ଟମର୍ଟମ କରିବି, ଆସେ। ତାପରେ ସଭା ଛାତ ଉପରକୁ ନେଇଯାଇଛି ତାକୁ, ନେଇକି ଗୋଟେ ସିଜରିନ୍ ଛୁରୀ ଆଣିକି, ଆମର ସିଜରିନ୍ ଛୁରୀ ତ ନୁହଁ, ଗୋଟେ ଦାଢ଼ ଥିବା ଅସ୍ତ୍ରଟାକୁ ଧରିକି ଆଣିଛି ରୋଷେଇ ଘରୁ, ଛୁରୀ ଫୁରୀ କଣ ଗୋଟେ, ତାକୁ ଆଣିକି କାଟି ଦେଇଛି ତା ପେଟଟାକୁ ଜୋରେ। ଛାତ ଉପରକୁ ନେଇକି କାଟିଦେଲା ବେଳେ କଣ ହେଇଛି ନା ପେଟଟା କଟି ଯାଇଛି ତାର। କଟିଗଲା ପରେ ରକ୍ତ ବହୁତ ବାହାରିଛି, ସେ ଚିଲେଇଛି, କାନ୍ଦିଛି ଜୋରେ, ଗଡି ଯାଇଛି। ତାପରେ ତଳେ କଣ ହେଇଛି ନା ସେ ଡକ୍ଟରଙ୍କର ସ୍ତ୍ରୀ ଯିଏ, ସେ ଛୋଟ ପିଲାଟିକୁ ଗୋଟେ ଟପରେ ଗାଧେଇ ଦଉଥିଲେ। ଟପରେ ଯୋଉ ଗାଧେଇ ଦଉଥିଲେ ସେ ଛୋଟ ପିଲାଟିକୁ, ସିଏ ଏତେ ଜୋରେ ଚିଲେଇଲା ଯେ ସିଏ ଆଉ ଅଧୀର ହେଇକି ଟପ୍ କଥା ଟପରେ ସେ ପିଲାଟିକୁ ବସେଇ ଦେଇକି ଦୌଡ଼ିକି ଉପର ମହଲାକୁ ଯାଇଛନ୍ତି ଦେଖିବାକୁ କଣ ହେଇଛି ବୋଲି। ଗଲା ବେଳକୁ ରକ୍ତାକ୍ତ ହେଇକି ସେ ପିଲାଟି ମରିକି ପଡିଛି। କାଳେ ମାମା ତାଙ୍କର ତାକୁ ବାଡେଇବେ ବୋଲି ସେ ହଠାତ୍ ଦୌଡ଼ି ଦୌଡ଼ି ଯାଇକି ଛାତ ଉପରୁ ଡେଇଁକି ମରିଯାଇଛି ସେଠି। ସିଏ ଛାତ ଉପରୁ ଡେଇଁକି ପଡିକି ମରିଗଲା ବଡ ପିଲାଟି। ତାପରେ ଯୋଉ ମଝିଆ ପିଲାଟିକୁ ପୋଷ୍ଟମର୍ଟମ ବାହାନାରେ ବଡ ପିଲାଟି କାଟିଦେଲା, ସିଏ ବି ମରିଗଲା। ତଳକୁ ଆସିକି ମାମା ତାଙ୍କର ଦେଖିଲା ବେଳକୁ ଟପରେ ପିଲାଟି ବୁଡିକି ମରିଯାଇଛି। ତିନିଟା ଯାକ ସନ୍ତାନକୁ ହରେଇ ଦେଲେ ସେ ଡକ୍ଟର। ତେଣୁ ଏଇ ଯୋଉ ଏଇଟା ସତ ସତ୍ୟ ଘଟଣା, ଏମିତି ବି ଘଟଣା ଘଟୁଛି ବହୁତ। ତେଣୁ ଆମେ ଯେଉଁଭଳି ଭାବରେ କର୍ମ କରିବା, ସେଇଭଳି ଫଳ ଭୋଗିବା। କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। କର୍ମ କରିବାକୁ ଆମେ ସମସ୍ତେ ବାଧ୍ୟ। ଗୀତାରେ ମଧ୍ୟ ଲେଖା ହେଇଛି, କର୍ମେଣ ବାଧିକା ରାସ୍ତୁ ମା ଫଳେଷୁ କଦାଚନ। ଏଇ ଗପଟିରୁ ଆମକୁ ବହୁତ ଶିକ୍ଷା ମିଳୁଛି।